ମୋ ପିସା ଭାଇ ସେ ଆସନ୍ତି ଟଲି ଚଲାନ୍ତି ଏଇଠି ବିଶେଷ ନଗରରେ ତ ଏପଟେ ଯିବା ଆସିବା କରନ୍ତି ଡେଲି ତ ଯିବା ଆସିବା ଭିତରେ ଏ ଲାଇନ୍ ତ କେବେ ଚାଲୁ ହୋଇନଥିଲା ଏବେ ବର୍ତ୍ତମାନ ଚାଲିଛି କେତେ ମାସ ହବ ବୋଧେ କହିପାରିବିନି କେତେ ମାସ ଚାଲି ହେଉଛି ତ ଚାଲୁ ହିସାବରେ ଇଏ କ୍ରସ୍ କଲା ଭିତରେ ଗାଡ଼ି ବାଡ଼ି ଆସିକି ଆଉ ଟାଇମ୍ ସେ 11:30 70 ପ୍ଲସ୍ ହବ 70 ପ୍ଲସ୍ ହବ ଭିଡ଼ ତ ବହୁତ ରହୁଛି ଛୋଟ ରାସ୍ତା ରହୁଛି ରାସ୍ତା ତ ଏମିତି ହେଉଛି ସଜାଡ଼ିବା କହିଲେ ସଜାଡ଼ୁ ନାହାନ୍ତି ତ ଏମିତି ତ ଚାଲିଛି ଡେଲି ହେଉଛି ତ ଆକ୍ସିଡେଣ୍ଟ ତ ମାସକୁ ବର୍ଷକୁ ଥରେ ଶୁଣିବାକୁ ପଡ଼ୁଛି ଏଠି କାରଣ ହେଉଛି ଏଠି ବହୁତ ଗାଡ଼ି ଯିବା ଆସିବା କରୁଛି ଏଠି ତୁରନ୍ତ ଓଭରବ୍ରିଜ୍ଟା ଦରକାର ପ୍ରତ୍ୟେକ ବର୍ଷ 2-3 କେସ୍ ଏମିତି ହେଉଛି ଆଉ ତୁରନ୍ତ ଓଭରବ୍ରିଜ୍ଟା ହେଲେ ଭଲ ହୁଅନ୍ତା ସିଏ କ'ଣ ମୁଁ ଶୁଣିବାକୁ ପାଉଛି ସିଏ ଗୋଟେ ଟଲି କି ପେଲି କି ବ୍ୟାକ୍ କରିକି ଯାଉଥିଲେ ଗାଡ଼ିଟା ପିଟିଦେଲା ପିଟିଦେଲା